କେହି କେବେ ଅସମ୍ମାନ କରନ୍ତୁ ନାହିଁ। କିନ୍ତୁ ଆଜି ସେମିତି କିଛି ନାହିଁ, କାହାର କିଛି ରିଆକ୍ସନ୍ ନଥିଲା। ତ ସେ ଜାଗାକୁ ଯିବାର କୌଣସି ମୂଲ୍ୟ ହିଁ ନାହିଁ। ତେଣୁ ଆମେ ଯାଇନୁ ସେ ଜାଗାକୁ। ଆଉ ମୁଁ ଯେତେବେଳେ ନଗଲି, ସବୁ କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ଯିବା ପାଇଁ ରାଜି ହେଲେନି, ସେମାନେ ମଧ୍ୟ ଯାଇନାହାନ୍ତି। ନିଶ୍ଚିତ ଭାବରେ ଏଠି ମେୟରଙ୍କୁ ଅସମ୍ମାନ କରାଯିବ ମାନେ ପୁରା ବିଏମ୍ସିକୁ ଅସମ୍ମାନ କରାଯାଇଛି, ଭୁବନେଶ୍ୱରବାସୀଙ୍କୁ ଅସମ୍ମାନ କରାଯାଇଛି। ଆଉ ଭୁବନେଶ୍ୱରବାସୀଙ୍କର ଯେଉଁମାନେ ପ୍ରତିନିଧି, ଏଇ କର୍ପୋରେଟର ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। ଏଥିରେ କେହି କିଛି ମାଗୁନଥିଲେ, ଏଠି ଟିକେ ସମ୍ମାନର ପ୍ରଶ୍ନ। କିନ୍ତୁ ସେମାନେ ଗଣତନ୍ତ୍ର ଯେହେତୁ ସମ୍ମାନ ଦେଇ ଶିଖିନାହାନ୍ତି, ସେଥିପାଇଁ ସେମାନଙ୍କ ଠାରୁ ଏଇଆ ହିଁ ଆଶା କରାଯାଉଥିଲା। ଆଉ ସେଇଟା ଆଜି ପୁରାପୁରି ସେମାନେ ଦେଖେଇ ଦେଲେ ନା। ଏଇଟା ହେଉଛି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା, ଯେଉଁଥିରେ ନିମନ୍ତ୍ରଣ କାର୍ଡ଼ ଦିଆଯିବ ଅଥଚ ତାଙ୍କ ପାଇଁ ଚେୟାର ନାହିଁ। ଆଉ ସିଏ ପୁଣି ଜନପ୍ରତିନିଧି। ଆମେ ଏମିତି କେଉଁଠୁ ଆସିନୁ, ଆମକୁ ଲୋକ ଭୋଟ।